ଡିଅର୍ ଫ୍ରେଣ୍ଡସ୍, ଆମେ ଆଜି HC 2ର ଆମର ୟୁନିଟ୍ 4, ଯାହା ଆମର ଅଛି ଅନ୍ତର୍ନିବେଶୀ ପରିସ୍ଥିତିରେ ଶିକ୍ଷାର୍ଥୀ ଅଛି, ଅନ୍ତର୍ନିବେଶୀ ପରିସ୍ଥିତିରେ ଶିକ୍ଷାର୍ଥୀ, ସେ ସମ୍ପର୍କରେ ଆମେ କିଛି ସମ୍ୟକ ଆଲୋଚନା କରିବା। ଏଥିରେ ଆମେ ତିନୋଟି ଜିନିଷ ଦେଖିବାର ଅଛି: ସ୍ୱତନ୍ତ୍ର ଶିକ୍ଷା କ'ଣ, ସମନ୍ୱିତ ଶିକ୍ଷା କ'ଣ, ଅନ୍ତର୍ନିବେଶୀ ଶିକ୍ଷା କ'ଣ। ଏହି ଅନ୍ତର୍ନିବେଶୀ ଶିକ୍ଷା ଆଲୋଚନା କରିବା ପୂର୍ବରୁ ଆମେ ଆମ ଦେଶରେ ଶିକ୍ଷାର ସ୍ଥିତି ସମ୍ପର୍କରେ ଟିକେ ସମ୍ୟକ ଆଲୋଚନା କରିବା। ପ୍ରିୟ ଛାତ୍ରଛାତ୍ରୀମାନେ, ମୋତେ ଟିକେ କହିବେ କି ଯେ ଭାରତ ଯେଉଁ ଲକ୍ଷ୍ୟ ନେଇ ତାର ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମକୁ ପରିଚାଳନା କରୁଛି, ବାସ୍ତବରେ ସେଇ କାର୍ଯ୍ୟକ୍ରମ ଲକ୍ଷ୍ୟ ନିକଟରେ ପହଞ୍ଚି ପାରୁଛି କି? କୁହାଯାଇଛି ନା, ପ୍ରାଥମିକ ଶିକ୍ଷାଟି ପିଲାମାନଙ୍କ ପାଇଁ ସାର୍ବଜନୀନ ହେବା ନିହାତି ଆବଶ୍ୟକ। ଅର୍ଥାତ୍ 6ରୁ 14 ବର୍ଷର ସମସ୍ତ ଶିକ୍ଷାର୍ଥୀ ଅବାଧରେ, ଅବୈତନିକ ଭାବେ ପ୍ରାଥମିକ ଶିକ୍ଷା ଗ୍ରହଣ କରିବାର ସୁଯୋଗ ଯେପରି ହାସଲ କରିପାରିବେ, ଏହା ତାଙ୍କର ମୌଳିକ ଅଧିକାର ଅଟେ। ଆମେ ଯୋଉ ପଢୁଥିଲେ, ବ୍ୟକ୍ତିର ତିନୋଟି ମୌଳିକ ଅଧିକାର ଅଛି ବୋଲି ଆମେ ପାଠ ପଢୁଥିଲେ ଛୋଟବେଳେ, ଖାଦ୍ୟ, ବସ୍ତ୍ର, ବାସଗୃହ, ତାହା ପ୍ରକୃତରେ ନୁହଁ। କାରଣ ସମାଜରେ ମଣିଷଟିଏ ମଣିଷ ଭଳିଆ ଚଳିବାକୁ ହେଲେ ତାକୁ ଶିକ୍ଷା ନିହାତି ଦରକାର। ବିନା ଶିକ୍ଷାରେ ମନୁଷ୍ୟ ପଶୁ ତୁଲ୍ୟ ଅଟେ। ତେଣୁ ବର୍ତ୍ତମାନ ଶିକ୍ଷାକୁ ଆମର ମୌଳିକ ଅଧିକାର ଭିତରେ ତାକୁ ଯୋଡ଼ି ଦିଆଗଲା। ସେଥିପାଇଁ କୁହାଗଲା ଯେ ମନୁଷ୍ୟର ଚାରୋଟି ମୌଳିକ ଆବଶ୍ୟକତା ରହିଛି: ଖାଦ୍ୟ, ବସ୍ତ୍ର, ବାସଗୃହ, ଲାଷ୍ଟ ୱାନ୍ is the ନିଶ୍ଚିତ ଭାବରେ ଶିକ୍ଷା। ଯେତେବେଳେ ଶିକ୍ଷା ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷଟିଏ, ତ ନିଶ୍ଚିତ ଭାବରେ ସମସ୍ତ ମାନବ ନିକଟରେ ପହଞ୍ଚିବା ଆବଶ୍ୟକ। ସେଥିପାଇଁ କୁହାଗଲା, ବିଦ୍ୟାଳୟ ଶିକ୍ଷାଟି ପ୍ରତିଟି ଛାତ୍ରଛାତ୍ରୀ ନିକଟରେ ପହଞ୍ଚୁ। ବାକ୍ୟଟି ମୋର କହିପାରିବି ଯେ "Teach should reach to each"। କିଛି ପିଲାଙ୍କୁ ନେଇ ଆମେ ପାଠ ପଢେଇବା, ବିଦ୍ୟାଳୟଟି ଆମେ ଗଠନ କଲେ, କିଛି ପିଲା ବିଦ୍ୟାଳୟକୁ ଆସିଲେ, କିଛି ପିଲା ଆସିଲେ ନାହିଁ, ସେଠି ଆମର ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ହୋଇପାରିବ ନାହିଁ। ଆଜି ବି ସମାଜରେ ଗୁଡ଼ାଏ ଅବହେଳିତ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଶାରୀରିକ କ୍ଷେତ୍ରରେ ଭିନ୍ନକ୍ଷମ ଅଟନ୍ତି। ଭଗବାନଙ୍କର ସୃଷ୍ଟିରେ କିଛି ତ୍ରୁଟି ରହିଯାଇଥିବା ହେତୁ କାହାର ଦୃଷ୍ଟିଶକ୍ତିର ଅସୁବିଧା ରହିଛି, କାହାର ଶ୍ରବଣ ଶକ୍ତିର ଅସୁବିଧା ରହିଛି, କାହାର ଚଳନ ଶକ୍ତିର ଅସୁବିଧା ରହିଛି। ତ ଏଇ ପିଲାମାନଙ୍କୁ ଆମେ କହୁ, ଭିନ୍ନକ୍ଷମ ପିଲା ବୋଲି କହୁ। ତ ଏ ଯୋଉ ପିଲାମାନେ ଭିନ୍ନକ୍ଷମ ପିଲା ବା ଦିବ୍ୟାଙ୍ଗ ପିଲାମାନେ ରହିଲେ, ଏମାନେ ମଧ୍ୟ ସବୁବେଳେ ସ୍କୁଲକୁ ଆସିପାରନ୍ତି ନାହିଁ। ସବୁବେଳେ କ'ଣ, ଆସିବା ଏମାନଙ୍କ ପାଖରେ ଛୋଟବେଳେ ସମ୍ଭବପର ହୋଇପାରେ ନାହିଁ। ତ ଯେତେବେଳେ ବିଦ୍ୟାଳୟକୁ ଏଇ ପିଲାମାନେ ଆସୁନାହାନ୍ତି, ସେତେବେଳେ ଏଇ ପିଲାମାନେ ଶିକ୍ଷା ଗ୍ରହଣ କରିବେ କିପରି? ବୁଝି ହଉଛି? ଶିକ୍ଷା ୟାଙ୍କ ନିକଟରେ ପହଞ୍ଚିବ କେମିତି? ଏମାନେ ତ ଶିକ୍ଷାରୁ ବଞ୍ଚିତ ହେଇଗଲେ ନା? ପ୍ରାଥମିକ ଶିକ୍ଷା ୟାଙ୍କ ନିକଟରେ ପହଞ୍ଚି ପାରିଲାନି ନା? ତ ଆମ ସମାଜ ଶିକ୍ଷିତ ସମାଜ ହବ କେମିତି? ଖାଲି ସେତିକି ନୁହେଁ ପିଲେ, ଆମ ସମାଜରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦାରିଦ୍ର୍ୟ ଗ୍ରାସୀ ରହିଅଛି, ଅର୍ଥନୈତିକ ଦୁର୍ବଳତା ଅଛି। ବିଶେଷ କରି ଗ୍ରାମାଞ୍ଚଳ ଯଦି ଆମେ ଦେଖିବା, ପିତାମାତା ମାନେ ସେମାନେ ଶାରୀରିକ ପରିଶ୍ରମ କରି, ଦିନ ମଜୁରିଆ ଭାବେ କୃଷି କାର୍ଯ୍ୟ କରି ଆର୍ଥିକ ସ୍ଥିତି ତାଙ୍କର ସୁଧାରିଥାନ୍ତି, କିଛି ଉପାର୍ଜନ କରନ୍ତି। ସେଭଳି କ୍ଷେତ୍ରରେ ଯେତେବେଳେ ସେମାନେ ଦିନରେ ଆର୍ଥିକ ଉପାର୍ଜନ କରିବା ପାଇଁ ବାହାରକୁ ଚାଲିଯାଆନ୍ତି, ତାଙ୍କ ପରିବାର ପ୍ରତିପୋଷଣ ପାଇଁ, ପରିବାରରେ ଛୋଟ ଛୁଆଙ୍କୁ ଦେଖାରେଖା କରିବା ପାଇଁ କେହି ଜଣେ ନିଯୁକ୍ତି ହେବାକୁ ପଡ଼େ। ସେଭଳି କ୍ଷେତ୍ରରେ ସେ ପିତାମାତା ମାନେ କ'ଣ କରନ୍ତି କହିଲେ ଦେଖି? ଘରେ ଯଦି ପୁଅଟିଏ, ଝିଅଟିଏ ବା ଦୁଇ ତିନିଟି ପୁଅ, ଦୁଇଟି ଝିଅ ଅଛି, ସେଭଳି କ୍ଷେତ୍ରରେ ରୋଷେଇବାସ କରିବାକୁ ଝିଅଟିକୁ ଘରେ ରଖିଦିଅନ୍ତି। ମାରେ, ତୁ ଘରେ ରହ, ରୋଷେଇବାସ କର, ଆମେ ଯାଉଛୁ, କାମ କରିବା ପାଇଁ ଯାଉଛୁ। ଛୋଟ ଭାଇଟିଏ ଘରେ ଅଛି, ସେ ଖାଇବ କ'ଣ, ତାକୁ ଦେଖାଶୁଣା କରିବ କିଏ? ତ ମା, ତୁ ସ୍କୁଲ ଯାଆନି। କେତେ କଷ୍ଟ! ତେଣୁ ଏଭଳି ଭାବେ ଝିଅଟିଏ ମଧ୍ୟ ଅବହେଳିତ ହୋଇ ରହିଯାଏ। କେତେକ କ୍ଷେତ୍ରରେ ଦେଖା ହେଇଛି ଆର୍ଥିକ ଅନଗ୍ରସର ଯୋଗୁଁ ପିତାମାତାମାନେ ମଧ୍ୟ ସମସ୍ତଙ୍କୁ ବିଦ୍ୟାଳୟକୁ ଛାଡ଼ି ପାରନ୍ତି ନାହିଁ। ତାଙ୍କ ପରିବାରର ସନ୍ତାନ ସନ୍ତତିମାନେ ରୁହନ୍ତି, ସେମାନଙ୍କୁ ଛାଡ଼ି ପାରନ୍ତି ନାହିଁ। ବିଶେଷ କରି ଗ୍ରାମାଞ୍ଚଳରେ ତଫସିଲଯୁକ୍ତ ଜାତି, ତଫସିଲଯୁକ୍ତ ଉପଜାତି ବା ଜନଜାତି ଯେଉଁଟା ଆମେ କହୁଛେ, ଏହି ବର୍ଗର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରି ଏମାନେ ବିକ୍ରୟ କରନ୍ତି। ତେଣୁ ସେଭଳି କ୍ଷେତ୍ରରେ ସେମାନେ କ'ଣ କରନ୍ତି? ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସେମାନେ ଖର୍ଚ୍ଚ କରିପାରନ୍ତି ନାହିଁ, ସ୍କୁଲକୁ ସେମାନେ ଛାଡ଼ି ପାରନ୍ତି ନାହିଁ। ତ ଏଇ ବର୍ଗର ଯେଉଁ ପିଲାମାନେ ରହିଲେ, ଏମାନେ ମଧ୍ୟ ଶିକ୍ଷଣ କ୍ଷେତ୍ରରେ ଅବହେଳିତ ହେଇଗଲେ। ତେଣୁ ଏମାନେ ହେଲେ ଅବହେଳିତ ବର୍ଗ। ତ ଏମାନେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହେଇଗଲେ ନା? ତ ଯେତେବେଳେ ଏଇ ପିଲାମାନେ ସମସ୍ତେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହେଲେ, ତେବେ ଆମର ଶିକ୍ଷଣଟି ସବୁ ପିଲାଙ୍କ ନିକଟରେ ପହଞ୍ଚିବ ବା କେମିତି? ତେଣୁ ଏହି ବଡ଼ ଧରଣର ଗୋଟେ ଅସୁବିଧାକୁ ଲକ୍ଷ୍ୟ ରଖି ପରବର୍ତ୍ତୀ କ୍ଷେତ୍ରରେ ଶିକ୍ଷାବିତ୍ ମାନେ ଭିନ୍ନ ଭିନ୍ନ ଶିକ୍ଷା କଥା ଚିନ୍ତା କଲେ, ଶିକ୍ଷା ବ୍ୟବସ୍ଥା କଥା ଚିନ୍ତା କଲେ। କ'ଣ କରାଯିବ, କ'ଣ କରାଗଲେ ଏଇ ପିଲାମାନେ ପାଠ ପଢ଼ିପାରିବେ? ସେଥିପାଇଁ ପ୍ରଥମେ ଆରମ୍ଭ କଲେ ସ୍ୱତନ୍ତ୍ର ଆବଶ୍ୟକତା ରଖିଥିବା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଗଠନ କଲେ। ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କ ପାଇଁ, ଯେଉଁମାନେ ଭିନ୍ନକ୍ଷମ, ଦୃଷ୍ଟିଶକ୍ତିର ଆବଶ୍ୟକତା ଅଛି, ଦୃଷ୍ଟିଶକ୍ତିର ଅଭାବ ରହିଛି, ସରି, ଦୃଷ୍ଟିଶକ୍ତିର ଅଭାବ ରହିଛି, ଶ୍ରବଣ ଶକ୍ତିର ଅଭାବ ଅଛି, ତ ସେମାନେ ତ ନିଶ୍ଚୟ କିଛି ସ୍ୱତନ୍ତ୍ର ଧରଣର ଆବଶ୍ୟକତା ଅନୁଭବ କରନ୍ତି ନା? ତେଣୁ କୌଣସି ଶିଶୁଠାରେ ଯେଉଁ ଅଭାବ ରହିଯାଇଛି, ଶାରୀରିକ କ୍ଷେତ୍ର ହଉ, ମାନସିକ ଦକ୍ଷତା କ୍ଷେତ୍ରରେ ଯେଉଁ ଅଭାବ ରହିଗଲା, ସେ ସ୍ୱତନ୍ତ୍ର ଅଭାବକୁ ଭିତ୍ତି କରି ଯେଉଁ ଶିକ୍ଷା ବ୍ୟବସ୍ଥା ଗଠନ କରାଗଲା, ତାହାକୁ କୁହାଗଲା ସ୍ୱତନ୍ତ୍ର ଶିକ୍ଷା। ଯେମିତିକି ଦୃଷ୍ଟିହୀନ ମାନଙ୍କ ପାଇଁ ଦୃଷ୍ଟିହୀନ ବିଦ୍ୟାଳୟ, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ, ଏସବୁ ଗଠନ କରାଗଲା। ୟାକୁ କୁହାଗଲା ସ୍ୱତନ୍ତ୍ର ଶିକ୍ଷା। ତ ଆମେ ଆଗ ଆଲୋଚନା କରିବା ସେ ସ୍ୱତନ୍ତ୍ର ଶିକ୍ଷା କ'ଣ। ତ ଯେଉଁ ସ୍ୱତନ୍ତ୍ର ଶିକ୍ଷା କଥା ମୁଁ କହିଲି, ଏ ସ୍ୱତନ୍ତ୍ର ଶିକ୍ଷା ଆରମ୍ଭ ହେଲା କିପରି ନା, ଆମେ ତ ଆଗରୁ କହିଲେ, ଭଗବାନଙ୍କ ସୃଷ୍ଟିରେ ସେଇ ତ୍ରୁଟି ଯୋଗୁଁ କିଛି ପିଲାମାନଙ୍କ ପାଖରେ ଶାରୀରିକ ଅକ୍ଷମତା ଦେଖାଦେଲା, ଯେଉଁମାନେ କି ସାଧାରଣ ବର୍ଗ ପିଲାମାନଙ୍କ ସହିତ ସମାନ ହେଇପାରିଲେ ନାହିଁ ଏବଂ ସେମାନେ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଲେ। ସମାଜରେ କିଛି କଠୋର ସମାଲୋଚନା ସେମାନେ ହେଲେ, ଯାହାଫଳରେ ସେମାନେ ମାନସିକ ସ୍ତରରେ ଦୁର୍ବଳ ହୋଇଗଲେ, ନିଜକୁ ସେମାନେ ଦୁର୍ବଳ ଅନୁଭବ କଲେ। ତେଣୁ ସମାଜର ମୁଖ୍ୟ ସ୍ରୋତ ଭିତରକୁ ସେଇ ପିଲାମାନେ ଆସିପାରିଲେ ନାହିଁ। ତାଙ୍କ ମନ ଭିତରେ ଗୋଟେ ସମାଜ ମାନସିକ ଦୁର୍ବଳତା ସୃଷ୍ଟି କରିଦେଲା। ତେଣୁ ଯାହାଫଳରେ କ'ଣ ହେଲା, ସେଇ ପିଲାମାନେ ନିଜକୁ ଅନ୍ୟର ସମକକ୍ଷ ମନେ କରିପାରିଲେ ନାହିଁ। ଯେତେବେଳେ ଗୋଟେ ବ୍ୟକ୍ତି ସାମାଜିକ ସ୍ତରରେ ଏତେ ଦୁର୍ବଳ ହେଇଯାଏ, ମାନସିକ ସ୍ତରରେ ଏତେ ଦୁର୍ବଳ ହେଇଯାଏ, ତ ସେଭଳି କ୍ଷେତ୍ରରେ ସେ ପିଲା ନିଶ୍ଚିନ୍ତ ଭାବରେ ନିଜକୁ ଅବହେଳିତ ମନେ କରେ। ତେଣୁ ୟାଠୁ ଦୁଃଖ ବା କ'ଣ ଥାଇପାରେ? ତେଣୁ ଏସବୁକୁ ଦୃଷ୍ଟିରେ ରଖି କିଛି ଶିକ୍ଷାବିତ୍ ଚିନ୍ତା କଲେ ନା, ଏମାନଙ୍କ ପାଇଁ ଗୋଟେ ଆମେ ସ୍ୱତନ୍ତ୍ର ଧରଣର ଶିକ୍ଷା ବ୍ୟବସ୍ଥା କରିବା, ଯେଉଁଠାରେ କିଛି ସ୍ୱତନ୍ତ୍ର ଧରଣର ପ୍ରଶିକ୍ଷକ ଏମାନଙ୍କୁ ସ୍ୱତନ୍ତ୍ର ମାଧ୍ୟମରେ ଶିକ୍ଷା ପ୍ରଦାନ କରିବେ। ତ ତାକୁ କୁହାଗଲା ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା। ଏହି ସ୍ୱତନ୍ତ୍ର ଶିକ୍ଷା ଆମ ଦେଶରେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଆରମ୍ଭ ହୋଇଥିଲା। 1884 ମସିହା ବମ୍ବେ ଠାରେ, ଯାହା ବର୍ତ୍ତମାନ ମୁମ୍ବାଇ, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ଏବଂ 1887 ମସିହାରେ ଅମୃତସର ଠାରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। 2000 ମସିହା ଶେଷ ସୁଦ୍ଧା ଏହି ବିଦ୍ୟାଳୟ ସଂଖ୍ୟା ଆମ ଦେଶରେ ବୃଦ୍ଧି ପାଇ 3000 ସଂଖ୍ୟକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ତେବେ ଏହି ସ୍ୱତନ୍ତ୍ର ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା ନା, ପ୍ରଥମ ବୈଶିଷ୍ଟ୍ୟ ହେଲା ଏକ ନିର୍ଦ୍ଦିଷ୍ଟ ପ୍ରକାରର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏହି ବିଦ୍ୟାଳୟ ଗଠିତ ହୋଇଥିଲା। ଅର୍ଥାତ୍ ଗୋଟିଏ ବିଦ୍ୟାଳୟରେ ଏକ ନିର୍ଦ୍ଦିଷ୍ଟ ବର୍ଗର ଭିନ୍ନକ୍ଷମ ପିଲା ହିଁ ପାଠ ପଢ଼ି ପାରୁଥିଲେ। ଜୁମ୍ କରିଦିଏ, ସୁବିଧା ହବ। ହଁ, ପ୍ରଥମ ବୈଶିଷ୍ଟ୍ୟ କ'ଣ ଥିଲା ନା, ଏକ ନିର୍ଦ୍ଦିଷ୍ଟ ପ୍ରକାରର ଭିନ୍ନକ୍ଷମ ପିଲାଙ୍କ ପାଇଁ ଗୋଟିଏ ପ୍ରକାରର ସ୍ୱତନ୍ତ୍ର ବିଦ୍ୟାଳୟ ଥାଏ। ଅର୍ଥାତ୍ ଦୃଷ୍ଟିହୀନ ପାଇଁ ଦୃଷ୍ଟିହୀନ ବିଦ୍ୟାଳୟ, ଶ୍ରବଣ ବାଧିତ ପିଲାଙ୍କ ପାଇଁ ଶ୍ରବଣ ବାଧିତ ବିଦ୍ୟାଳୟ ଏବଂ କଥନ ବାଧିତ ପିଲାମାନଙ୍କ ପାଇଁ, ଯେଉଁମାନେ ଆମେ ମୁକ ବୋଲି କହିବା, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବିଦ୍ୟାଳୟ ରହିଲା। ଅର୍ଥାତ୍ ଏମାନଙ୍କ ପାଇଁ ସବୁ ଅଲଗା ଅଲଗା ବିଦ୍ୟାଳୟ ରହିଲା। ପ୍ରତ୍ୟେକ ଶ୍ରେଣୀରେ ଅତି ବେଶୀରେ 10ରୁ 12 ଜଣ ଶିକ୍ଷାର୍ଥୀ ରହିବାର ବ୍ୟବସ୍ଥା ରହିଲା। ଅର୍ଥାତ୍ ଏମାନଙ୍କ ପାଇଁ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆବଶ୍ୟକତା ହେଉଥିବାରୁ ଏବଂ ଅଧିକ ସଂଖ୍ୟକ ପିଲାଙ୍କୁ ନେଇ ଏଠାରେ ଶିକ୍ଷାଦାନ କରିବା ସମ୍ଭବପର ହୋଇପାରିଲା ନାହିଁ। ତେଣୁ ଏଇ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀରେ ମ୍ୟାକ୍ସିମମ୍ 10ରୁ 12 ପର୍ଯ୍ୟନ୍ତ ପିଲାଙ୍କୁ ନାମ ଲେଖାଯାଇ ପାରିଲା। ନିର୍ଦ୍ଦିଷ୍ଟ ପ୍ରକାରର ଭିନ୍ନକ୍ଷମ ପିଲାଙ୍କୁ ପଢ଼େଇବା କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ପାଇଥିବା ସ୍ୱତନ୍ତ୍ର ଶିକ୍ଷକ ହିଁ ଏଠି ନିୟୋଜିତ ହେଲେ। ସେମାନଙ୍କୁ କିପରି ପଢ଼ାଯାଇ ପାରିବ, ସେମାନଙ୍କ ସହିତ କିପରି ଆଲୋଚନା କରାଯାଇ ପାରିବ, ସେମାନେ କେମିତି ସହଜରେ ଶିକ୍ଷଣ କରିପାରିବେ, କେଉଁ ମାଧ୍ୟମରେ, ସେଇ ମାଧ୍ୟମ ସମ୍ପର୍କରେ ପ୍ରଶିକ୍ଷିତ ହୋଇଥିବା ଶିକ୍ଷକମାନେ ଏଥିରେ ନିଯୁକ୍ତ ହେଲେ। ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷକ ବୋଲି କୁହାଗଲା। ଚତୁର୍ଥ ହେଲା, ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଣାଳୀ ଓ ସ୍ୱତନ୍ତ୍ର ଉପକରଣ ବ୍ୟବହାର କରାଗଲା। ଏଇ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସାଧାରଣ ବିଦ୍ୟାଳୟରେ ପାଠ ପଢ଼ାଇବା ଶୈଳୀ ଅନୁସାରେ କରାଗଲା ନାହିଁ। ତାଙ୍କ ପାଇଁ ସ୍ୱତନ୍ତ୍ର ସାମଗ୍ରୀର ଆବଶ୍ୟକତା ପଡ଼ିଲା ଏବଂ ତାଙ୍କର କୌଶଳ, ତାଙ୍କର ଯୋଉ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଚାଲିଲା ସେମାନଙ୍କ ପାଇଁ, ତାଙ୍କର କୌଶଳ ମଧ୍ୟ ସାଧାରଣ ବିଦ୍ୟାଳୟ ଠାରୁ ଅଲଗା ହେଲା। ଅଧିକାଂଶ ସ୍ୱତନ୍ତ୍ର ବିଦ୍ୟାଳୟରେ ପିଲାଙ୍କୁ ମାଗଣାରେ ରହିବା, ଖାଇବା ସୁବିଧା ଯୋଗାଇ ଦିଆଗଲା ଏବଂ ୟାଙ୍କର ଶିକ୍ଷା ବ୍ୟବସ୍ଥାରେ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା କରାଗଲା। ଧନ୍ଦାମୂଳକ ତାଲିମ ମାନେ ସ୍ୱାବଲମ୍ବୀ ହେବା ବ୍ୟବସ୍ଥା, ମାନେ ଶିକ୍ଷା ଏମାନଙ୍କୁ ପ୍ରଦାନ କରାଗଲା। ଯେପରିକି କିଛି ସାମଗ୍ରୀ ପ୍ରସ୍ତୁତ କରିବା, ରଙ୍ଗ ଦେବା, ତା ବିଭିନ୍ନ ଦ୍ରବ୍ୟକୁ ନେଇ କଣ୍ଢେଇ ତିଆରି କରିବା, ଏଭଳି ଭାବେ ଧନ୍ଦାମୂଳକ ଶିକ୍ଷା, ଏସବୁ ବ୍ୟବସ୍ଥା କରାଗଲା। ଶିକ୍ଷାର୍ଥୀମାନଙ୍କଠାରେ ସ୍ୱତନ୍ତ୍ର କୌଶଳର ବିକାଶ ଉପରେ ଗୁରୁତ୍ୱ ଦିଆଗଲା। ସ୍ୱତନ୍ତ୍ର କୌଶଳ ମାନେ ସଙ୍ଗୀତ, ବାଦ୍ୟ, ନୃତ୍ୟ, ଏସବୁ କୌଶଳର ବିକାଶ ପାଇଁ ମଧ୍ୟ ତାଙ୍କ ଉପରେ ଗୁରୁତ୍ୱ ଦିଆଗଲା। ତ ଇଏ ହେଲା ସ୍ୱତନ୍ତ୍ର ଶିକ୍ଷାର ନୀତି ଗୁଡ଼ିକ। ତେଣୁ ଏ ପ୍ରକ୍ରିୟା ଗୋଟେ ସୁନ୍ଦର ପ୍ରକ୍ରିୟା। এই ପ୍ରକ୍ରିୟା ବହୁ ଦିନ ପର୍ଯ୍ୟନ୍ତ ଚାଲିଲା। କିନ୍ତୁ ଯୋଉ ଲକ୍ଷ୍ୟ ଥିଲା ଯେ ଆମର ଅବହେଳିତ ଯୋଉ ପିଲା ରହିଲେ, ଶାରୀରିକ ଅକ୍ଷମ ପିଲାମାନେ ଯୋଉ ରହିଲେ, ଏଇ ଶିକ୍ଷା ବ୍ୟବସ୍ଥାରେ ସେମାନେ ଶିକ୍ଷା ଗ୍ରହଣ କରିବେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯୋଉ ଲକ୍ଷ୍ୟ ନେଇକି ବିଦ୍ୟାଳୟ ଗଠନ କରାଗଲା, ସେ ଲକ୍ଷ୍ୟ ଏଥିରେ ପରିପୂରଣ ହେଇପାରିଲା ନାହିଁ। କାହିଁ ହେଇପାରିନଥିବ ବୋଲି ତୁମେ ଭାବୁଛ? ଆଚ୍ଛା, ଆମେ ଗୋଟେ ଉଦାହରଣ ନେଇ ଚିନ୍ତା କରିବା। ଗୋଟେ ଛୋଟ ଛୁଆ, ଜନ୍ମରୁ ସିଏ ଦୃଷ୍ଟିହୀନ। ସେଭଳି କ୍ଷେତ୍ରରେ କୋଉ ମା ଚାହିଁବ ଯେ ମୋ ପିଲାଙ୍କୁ ନେଇ ମୁଁ ଦୂରରେ ଥିବା ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟରେ ମୁଁ ନାମ ଲେଖିବି, ଯୋଉ ପିଲାଟି ମୋର ଘରେ ଖାଇପାରୁନି, ମୋ କୋଳ ଛାଡୁନାହିଁ, ବହୁ ଦୂରରେ? କାହିଁକି ନା ସେତେବେଳେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ସ୍ୱତନ୍ତ୍ର ବିଦ୍ୟାଳୟ ଗଠନ କରାଯାଇଥିଲା। ସବୁ ସ୍ଥାନରେ ଏଇ ବିଦ୍ୟାଳୟ ନଥିଲା। ତେଣୁ ଘରଠାରୁ ବହୁ ଦୂରରେ ଛାତ୍ରାବାସରେ ପିଲାଙ୍କୁ ଛାଡ଼ିବା ପାଇଁ ମା ମାନେ ମଧ୍ୟ ସକ୍ଷମ ହେଉ ନଥିଲେ, ରାଜି ହେଉନଥିଲେ। ଛୁଆଟି ମଧ୍ୟ ଏତେ ଛୋଟ ଛୁଆରୁ ବାପା ମାଙ୍କୁ ଛାଡ଼ି ସେଇ ସ୍ଥାନରେ ରହିବା ପାଇଁ ନିଜକୁ ସେ ସକ୍ଷମ ମନେ କରୁନଥିଲା, ଅସହାୟ ମନେ କରୁଥିଲା। ତ ଏସବୁ ଦୃଷ୍ଟିରୁ ସମସ୍ତେ ବା ଅଭିଭାବକ ମାନେ, ଯାହା ଘରେ ଏଇଭଳି ଭିନ୍ନକ୍ଷମ ପିଲା ଅଛନ୍ତି, ତାଙ୍କୁ ନେଇ ସେ ସ୍କୁଲରେ ଛାଡ଼ିବା ପାଇଁ ସେମାନେ ରାଜି ହେଲେ ନାହିଁ। ତେଣୁ ଏହା ଦ୍ୱାରା ଏହାର ଲକ୍ଷ୍ୟ ପୂରଣ ହେଇପାରିଲା ନାହିଁ। ତେଣୁ ଶିକ୍ଷାବିତ ମାନେ ଚିନ୍ତା କଲେ, କଣ କଲେ ୟାକୁ ବା ଏଇ ଯୋଉ ସମସ୍ୟାଟି ଅଛି, ଏ ସମସ୍ୟାଟାକୁ ଦୂର କରାଯାଇ ପାରିବ। ଏଇ ଯୋଉ ପିଲାମାନେ ରହିଲେ, ଭିନ୍ନକ୍ଷମ ପିଲା ରହିଲେ, ଏମାନେ ସିନା ସ୍କୁଲକୁ ଯାଇପାରୁନାହାନ୍ତି, କାରଣ ସ୍କୁଲଟା ବହୁତ ଦୂରରେ ଅଛି, ପିତାମାତା ଛାଡୁନାହାନ୍ତି ବା ପିଲାଟି ମଧ୍ୟ ନିଜକୁ ସକ୍ଷମ ମନେ କରୁନାହିଁ। ହଁ, ସେଥିରେ ଆଉ ଗୋଟେ ଜିନିଷ ବହୁତ ଅସୁବିଧା ରହିଲା। ଏଇ ପିଲାମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିବେଶରେ ନେଇ ପାଠ ପଢେଇବା ଫଳରେ ତାଙ୍କ ଭିତରେ ଆହୁରି ମାନସିକ ରୁଗ୍ଣତା ସୃଷ୍ଟି ହେଲା। କଣ ନା, ସେମାନେ ଭାବିଲେ ଯେ ଆମେ ସାଧାରଣ ପିଲାଙ୍କ ସହିତ ସମକକ୍ଷ ନୁହଁ। ସାଧାରଣ ପିଲା ଯୋଉଠି ପାଠ ପଢନ୍ତି, ଆମେ ସେଇଠି ପାଠ ପଢି ପାରିବୁ ନାହିଁ। ଆମକୁ ଅଲଗା ସ୍ଥାନରେ ରଖାଯାଇଛି। ଆମେ ଏମାନଙ୍କ ଠାରୁ ଅଲଗା। ଆମ ପାଇଁ ଅଲଗା ବିଦ୍ୟାଳୟ, ଅଲଗା ଶିକ୍ଷକ, ଅଲଗା ଉପକରଣ। ତେଣୁ ସମାଜରେ ଆମେ ଅଲଗା। ମନରେ ଗୋଟେ ଜନ୍ମ, ମାନେ ଛୁଆବେଳୁ ରହିଗଲା, ଆମେ ଅଲଗା। ତେଣୁ ସମାଜର ମୁଖ୍ୟ ସ୍ରୋତକୁ ସେମାନେ ଆସିପାରିଲେ ନାହିଁ। ତେଣୁ ଶିକ୍ଷାବିତ ମାନେ ପରବର୍ତ୍ତୀ କ୍ଷେତ୍ରରେ ଚିନ୍ତା କଲେ, କଣ କରିବା, ଏଇ ଯୋଉ ଅସୁବିଧାଟି ଅଛି, ଆକୁ କେମିତି ଦୂର କରାଯାଇପାରିବ? ବୁଝିଲା? ସେଥିପାଇଁ ସେମାନେ ଚିନ୍ତା କଲେ, ଯଦି ବିଦ୍ୟାଳୟଟା ପିଲାଙ୍କଠୁ ଦୂରରେ ରହୁଛି, ତେବେ ପିଲା ବିଦ୍ୟାଳୟକୁ ଯାଇପାରୁନାହାନ୍ତି। କଣ କରିବା? ବିଦ୍ୟାଳୟ ଉଠେଇ ନେଇ ଆସିବା। ସେଇ ଯୋଉ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟକୁ ଉଠେଇକି ନେଇ ଆସିବା। କୋଉଠିକି ନା ଆମ ଗାଁ ବିଦ୍ୟାଳୟ ଭିତରକୁ, ଯୋଉଠି ଗାଁର ଅବହେଳିତ ପିଲାମାନେ ପଢିପାରିବେ। ତ ଗାଁରେ ଥିଲା ସାଧାରଣ ବିଦ୍ୟାଳୟ, ସେଇଠୁ ସ୍ୱତନ୍ତ୍ର ବିଦ୍ୟାଳୟକୁ ଉଠେଇ ନେଇ ଆସିବା, ଗାଁର ବିଦ୍ୟାଳୟ ଭିତରେ ତାକୁ ରଖିଦବା। ମିଶିଗଲା ନା? ତେଣୁ ସୃଷ୍ଟି ହେଲା ସେଇଠୁ ସମନ୍ୱିତ ଶିକ୍ଷା ବ୍ୟବସ୍ଥା, ମିଶ୍ରଣ। ସ୍ୱତନ୍ତ୍ର ଶିକ୍ଷାରେ ଯାହା ବ୍ୟବସ୍ଥା ରହିଥିଲା, ସେଇ ବ୍ୟବସ୍ଥାକୁ ଉଠେଇ ଆଣି ନିକଟ ପରିବେଶରେ ଥିବା ବିଦ୍ୟାଳୟରେ ତାକୁ ଅନ୍ତର୍ଭୁକ୍ତ କରିଦିଆଗଲା। ତାକୁ କୁହାଗଲା ସମନ୍ୱିତ ଶିକ୍ଷା ବ୍ୟବସ୍ଥା। ଅର୍ଥାତ୍ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସ୍ୱତନ୍ତ୍ର ଶିକ୍ଷକ ରହିଲେ, ସ୍ୱତନ୍ତ୍ର ଉପକରଣ ରହିଲା ଏବଂ ଏଇ ଭିନ୍ନକ୍ଷମ ପିଲାମାନେ କେବଳ ଗାଁ ସ୍କୁଲରେ ସେଇମାନଙ୍କ ଦ୍ୱାରା ପାଠ ପଢିଲେ। ବୁଝିଲ? ଯୋଉ ଗୋଟେ ସମସ୍ୟା ଥିଲା, ଦୂର ସ୍ଥାନକୁ ପିଲାମାନଙ୍କୁ ଛାଡିବାଟା ସକ୍ଷମ ହେଇପାରୁନଥିଲେ ପିତାମାତା, ବର୍ତ୍ତମାନ ଗାଁରେ ତାଙ୍କର ସେଇ ବିଦ୍ୟାଳୟକୁ ଛାଡି ପିଲାମାନଙ୍କୁ ପାଠ ପଢେଇବା ସମ୍ଭବପର ହେଇପାରିଲା। କିନ୍ତୁ ଏହା ଦ୍ୱାରା କଣ ହେଲା ନା, ସ୍କୁଲ ଭିତରେ ଦୁଇ ଗୋଷ୍ଠୀର ପିଲା ସୃଷ୍ଟି ହେଇଗଲେ। କଣ ନା, ସାଧାରଣ ପିଲାମାନେ ଗୋଟିଏ କ୍ଲାସରେ ପାଠ ପଢିଲେ, ତାଙ୍କୁ କିଛି ଶିକ୍ଷକ ପାଠ ପଢେଇଲେ। ସେଇ ସ୍କୁଲକୁ ଯୋଉ ଭିନ୍ନକ୍ଷମ ପିଲା ଗଲେ, ସେଇ ଭିନ୍ନକ୍ଷମ ପିଲା ଅନ୍ୟତ୍ର ବସିକି ସେଇ ସ୍କୁଲରେ ପାଠ ପଢିଲେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ପାଠ ପଢେଇଲେ, ଯାହାଫଳରେ ସାଧାରଣ ପିଲାଙ୍କର କଟୁ ସମାଲୋଚନାର ଶିକାର ହେଲେ ସେଇ ଶିକ୍ଷଣ ବାଧିତ ପିଲାମାନେ। ତେଣୁ ଗୋଟିଏ ପରିବେଶ ଭିତରେ ଏଭଳି କଟୁ ସମାଲୋଚନା, ଏଭଳି ବ୍ୟବସ୍ଥା ମଧ୍ୟରେ ଲିପ୍ତ ହେବା ଫଳରେ ସେମାନେ ପୁଣି ନିଜକୁ ଅସହାୟ ମନେ କଲେ ଯେ ନା ନା, ଆମେ ଏଇ ସ୍କୁଲ ଆମ ପାଇଁ ଉପଯୁକ୍ତ ନୁହଁ, ଏଇ ପରିବେଶରେ ଆମେ ଉପଯୁକ୍ତ ହେଇପାରୁ ନାହୁଁ, ଆମକୁ ଏଇଟା ଭଲ ଲାଗୁନି। ଯେତେବେଳେ ପିଲା କହିବ ସ୍କୁଲ ମତେ ଭଲ ଲାଗୁନି, ପାଠ କେମିତି ପଢିବ ଯେ ସିଏ? ତ ସେ କହିବ, ମତେ ସ୍କୁଲ ଭଲ ଲାଗୁନି, ମୁଁ ଏଠି ପାଠ ପଢିପାରିବି ନାହିଁ, କାହିଁକି ମୁଁ ତ ଆଙ୍କ ସହିତ ସମାନ ନୁହଁ। ମତେ ରାସ୍ତାରେ ଗଲେ ହସୁଛନ୍ତି, ମତେ ପିଲାମାନେ ଥଟ୍ଟା ତାମସା କରୁଛନ୍ତି, ପରିହାସ କରୁଛନ୍ତି। ଆରେ, ଇଏ ଅନ୍ଧଟିଏ, ସିଏ ଛୋଟଟିଏ, ତାର ସେ ସ୍କୁଲ, ସେ କୋଠରେ ସେ ବସିବ, ତାକୁ ସେ ସାର ପଢେଇବେ, ଆମ କ୍ଲାସରେ ଇଏ ନୁହଁ। ଭାରି କଷ୍ଟ ଦେଲା। ତେଣୁ ପରବର୍ତ୍ତୀ କ୍ଷେତ୍ରରେ ଚିନ୍ତା କରାଗଲା, ଏଇ ବ୍ୟବସ୍ଥା ମଧ୍ୟ ରହିବ ନାହିଁ। ଯେତେ ପ୍ରକାର ବାଧିତ ପିଲା ଅଛନ୍ତି, ସମସ୍ତ ବାଧିତ ପିଲା ଗୋଟେ ସାଧାରଣ ପରିବେଶରେ, ସାଧାରଣ ପିଲାଙ୍କ ଗହଣରେ, ସାଧାରଣ ପିଲାମାନେ ଯୋଉ ବ୍ୟବସ୍ଥାରେ ପାଠ ପଢୁଛନ୍ତି, ସେଇ ବ୍ୟବସ୍ଥା ଭିତରେ ସମାନ ଅଧିକାରରେ ଯେମିତି ଶିକ୍ଷା ଗ୍ରହଣ କରିବେ, କିଛି ଭେଦଭାବ ରହିବ ନାହିଁ। ତେଣୁ ଗୋଟିଏ ନୂତନ ଶିକ୍ଷା ବ୍ୟବସ୍ଥାର ସୃଷ୍ଟି ସେଇଠୁ ହେଲା। ତାକୁ କୁହାଗଲା ଅନ୍ତର୍ନିବେଶୀ ଶିକ୍ଷା, ଯାହାକୁ ମୁଁ ପର କ୍ଲାସରେ ପଢେଇବି, କାରଣ ଅଧିକ ଭିଡ଼ିଓ ରହିପାରୁନି। ଅନ୍ତର୍ନିବେଶୀ ଶିକ୍ଷା ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଦେଖିବ, କ'ଣ ଡାଉଟ୍ ରହିଲେ ମୋତେ ପଚାରିବ। ଧନ୍ୟବାଦ।